ସମସ୍ତଙ୍କୁ ନମସ୍କାର। ମୁଁ ନାବିଆ ଜୈତି ସ୍ୱାଗତ କରୁଛି ଯୋଗ ଶକ୍ତିର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଫ୍ରେଣ୍ଡସ୍, ସମସ୍ତଙ୍କ ଲାଇଫ ବହୁତ ହି ସିମ୍ପଲ ଥାଏ, ବଟ୍ ଆମେମାନେ ସେ ସିମ୍ପଲ ଲାଇଫକୁ କ୍ରିଟିକାଲ ବନେଇ ଦେଉଛୁ। କେମିତି? ଯେମିତିକି ପ୍ରଫେସନାଲ ଷ୍ଟ୍ରେସ୍, ଆଉ ପର୍ସନାଲ ଷ୍ଟ୍ରେସ୍, ଏଜୁକେସନର ଟେନସନ୍, ଫ୍ୟାମିଲି ଟେନସନ୍, ଏମିତି ବହୁତ କିଛି ଇସ୍ୟୁଜ୍ ଥାଏ। ବଟ୍ ସେ କ୍ରିଟିକାଲକୁ ଆମେ ସିମ୍ପଲ କରିପାରିବା, ମାନେ ଆମ ଲାଇଫକୁ ଆମେ ସିମ୍ପଲ କରିପାରିବା। କେମିତି? ଯୋଗର ଅଭ୍ୟାସ କରିକି। କାରଣ ଯୋଗର ଅଭ୍ୟାସ କରିଲେ ଆପଣଙ୍କ ଇନର ପାୱାରରେ ଗ୍ରୋଥ୍ ହୋଇଯାଏ, ଆଉ ତା ସହିତ ମାଇଣ୍ଡ ଆଉ ବଡିରେ ବାଲାନ୍ସ ଆସିଯାଏ। ତ ଚାଲନ୍ତୁ ଆଜିର ଏପିସୋଡ୍ ଷ୍ଟାର୍ଟ କରିବା। ଆମ ଫିଟନେସ୍ ଏକ୍ସପର୍ଟ ଅଭିଷେକ ରେଡ଼ି ଅଛନ୍ତି ଆପଣଙ୍କୁ କିଛି ନୂଆ ଯୋଗ ଶିଖାଇବା ପାଇଁ। ସୋ ଲେଟ୍ସ ଗୋ। ଏବେ ଆମେ ଯେଉଁ ଆସନ କରିବା ତା ନାଁ ହେଉଛି ପ୍ରସାରିତ ପଦତ ଆସନ। ପ୍ରସାରିତ ପଦତ ଆସନର ଗୋଟେ ଭେରିଏସନ୍ ଅଛି। ପ୍ରସାରିତ ମାନେ କ'ଣ? ପ୍ରସାରିତ ମାନେ ହେଉଛି ଷ୍ଟ୍ରେଚିଂ କରିବା, ମାନେ ଏଇ ଆସନ କଲେ ଆପଣଙ୍କ ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିଥାଏ, ତା ସହିତ ଗୋଡ଼ର ମାଂସପେଶୀ ସୁଦୃଢ଼ ହୁଏ, ଏବଂ ଆପଣଙ୍କର ପେଟର ଯାବତୀୟ ସମସ୍ୟାର ବି ଆପଣ ଉପକାରିତା ପାଇପାରନ୍ତି। ତ ଆସନ୍ତୁ କରିବା ପ୍ରସାରିତ ପଦତ ଆସନ। ଦୁଇ ଗୋଡ଼କୁ ଆପଣ ମିଶାଇ ଦେଇଛନ୍ତି, ବାମ ପଟ ଗୋଡ଼ ଏବଂ ଡାହାଣ ପଟ ଗୋଡ଼ ପୁରା ଖୋଲିଦେବେ ଯେଉଁ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବୁଲ ଅଛନ୍ତି, ଏବଂ ଏଇଠି ଦୁଇଟା ହାତ ଗୋଡ଼ ଉପରେ ରଖିବେ ଯେତେ ପର୍ଯ୍ୟନ୍ତ ଆମର କମ୍ଫର୍ଟେବୁଲ। ଆମେ 10 ସେକେଣ୍ଡ ରହିବା, ପୁରା ତଳକୁ ଯିବା, ଟିକେ ଏଇଠି ଷ୍ଟ୍ରେଚ୍ ଫିଲ୍ କରିବା। ଏଇଠି ବାସ୍ 10 ସେକେଣ୍ଡ ପରେ ଆପଣ ନିଶ୍ୱାସ ନେଇକି ଉଠିଯିବେ। ଭଲ ଷ୍ଟ୍ରେଚିଂଟି ହେଉଛି ଆପଣଙ୍କ ପାଇଁକି, ଏବଂ ବଡ଼ିର ଫ୍ଲେକ୍ସିବିଲିଟି ଆଦରେ ପଡ଼ିଥାଏ, ଏବଂ ରିଲାକ୍ସ ନିଶ୍ୱାସ ନେବେ ଏବଂ ରିଲାକ୍ସ। ଏଇ ପ୍ରାକ୍ଟିସ୍କୁ ଆମେ ଆଉ 3 ଥର କରିବା। ସେଇଠୁ ଗୋଟେ ଦୀର୍ଘ ନିଶ୍ୱାସ ନେବେ, ଧୀରେ ଧୀରେ ହାତ ତଳକୁ ନେଇକି ମୁଣ୍ଡ ତଳକୁ ନେବେ। ଦେଖନ୍ତୁ ଆପଣଙ୍କ ବ୍ଲଡ଼ ଫ୍ଲୋ ବି ହେଉଛି, କନ୍ସେନ୍ଟ୍ରେସନ୍ ଫୋକସ୍ ବହୁତ ଭଲ ବଢ଼ିଥାଏ ଆପଣଙ୍କର, ଯେହେତୁ ଆପଣଙ୍କ ବ୍ଲଡ଼ ମୁଣ୍ଡକୁ ଆସୁଛି। ଏବଂ ଧୀରେ ଧୀରେ ଆଉ ଥରେ 10 ସେକେଣ୍ଡ ପରେ ଉଠିଯିବେ। ଟିକେ ସମୟ ଆମେ ଏଠି ବିଶ୍ରାମ ନେବା, ଆଉ ଗୋଟେ ଲମ୍ବା ଏବଂ ଗଭୀର ନିଶ୍ୱାସ ନେଇକି ଧୀରେ ଧୀରେ ଆପଣ ନିଜ ଅନୁସାରେ କରିବେ, ଜମା ତରତର ହେବେନି। କୌଣସି ଜିନିଷ ଯଦି ଆପଣ ତରତର ହେଉଛନ୍ତି ତାହେଲେ ତାହା ଭୁଲ ହୋଇପାରେ, ତ ସଠିକ୍ ଭାବରେ କରିବାକୁ ହେଲେ ନିଜ ସମୟ ନେଇକି କରିବେ। 10 ସେକେଣ୍ଡ ରହିକି ଫେରେ ନିଶ୍ୱାସ ନେବେ, ଆଉ ଥରେ ଉଠିଯିବେ। ଏବଂ ଆଉ ଥରେ ଆମେ ଶେଷ ଥର ପାଇଁ ଏଇ ଆସନଟି କରିବା। ଏବଂ ଧୀରେ ଧୀରେ ନିଶ୍ୱାସ ନେଇକି ଉଠିଯିବା, ଏବଂ ପୂର୍ବ ସ୍ଥିତିକୁ ଆମେ ପଳାଇ ଆସିବା। ପ୍ରସାରିତ ପଦତ ଆସନ ଗୋଟେ ଭେରିଏସନ୍, ଏବଂ ଏଇ ଆସନ ଆପଣଙ୍କ ଫ୍ଲେକ୍ସିବିଲିଟିକୁ ବଢ଼େଇଥାଏ। ପ୍ରତ୍ୟେକ ଥର ଯଦି ଏ ଆସନ କରୁଛନ୍ତି ତାହେଲେ ଆପଣଙ୍କର ମାଂସପେଶୀ ବି ସୁଦୃଢ଼ ହୁଏ, ଏବଂ ଆପଣଙ୍କର ଯେମିତି କହିଲି ପୁରା ଶରୀର ପ୍ରସାରିତ ହୁଏ। ଏଇ ଆସନ ସମସ୍ତେ କରିପାରିବେ, କିନ୍ତୁ କିଛି କଣ୍ଟ୍ରାଡିକ୍ସନ୍ ଅଛି, ମାନେ କେଉଁ ଲୋକ ଏ ଆସନ କରିପାରିବେନି। ଯେଉଁ ଲୋକଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ମାନେ ଉଚ୍ଚ ରକ୍ତଚାପ, ସେମାନେ ଏ ଆସନ କରିପାରିବେନି, କାରଣ ମୁଣ୍ଡକୁ ବ୍ଲଡ଼ ଆସୁଛି, ତ ସେମାନେ କରିବେନି, ଆଭଏଡ଼ କରିବେ। ଆଉ ଯେଉଁ ଲୋକମାନଙ୍କର ମୁଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ମାଇଗ୍ରେନ୍ ହେଉଛି କିମ୍ବା ମୁଣ୍ଡବିନ୍ଧା ହେଉଛି, ସେମାନେ ବି ଏ ଆସନକୁ ଜମା କରିବେନି, ଆଭଏଡ଼ କରିବେ। ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ତେବେ ପ୍ରସାରିତ ପଦତ ଆସନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Thank you.
प्रसारित पदत आसन ये आसन रे बहुत किसी वेरिएशन्स अच्छी आज जो वेरिएशन आम करे तार बेनिफिट्स हूँ ये आसन रो अभ्यास करें आपण हृदय पर बहुत ही भल आपणकर अंटारे से जॉइंट को फ्लेक्सिबिलिटी दिए तांग को बॉडी रे ब्लड सर्कुलेशन बहुत ही भल हो जाए एबे आम जो आसन करने जाऊ ना हूँ उष्ट्रासन कि द कैमेल पोस्चर यहाँ हूँ उष्ट्रासन गोटे डिफरेन्ट वेरिएशन कैमेल तो जो आपने आसन टी कर शरीर स्ट्रेच होरको तलु आद्वारा कौन हो पोस्चर कले कि आप आसन नियमित भाव कर डाइजेसन बढ़ी जाए मैंने हजम कर शक्ति बढ़ी जाए जहाद्वारा आप वेट लस भी होता है बॉडी कम्प्लीटली टर्न अप भी होता है आ जो मान गैस ब्लोटिंग एसिडिटी किंबा कॉन्स्टिपेशन रोचे भी आसन खूब भल तो आसतु आम कर उष्ट्र आसन वेरिएशन प्रथम कौन कर दुई गोड़ को मिसाईदे आम बुले जावा बाण गोड़ मध्य गोटे फिट्र डिस्टेंस मेंटेन करेंगे मैंने गोटे फिट्र व्यवधान रखिए दुटा हाथ को आगे उठेदे उपरकू निश्वास नहीं उठेबे यही पश्चर आप 15 सेकेंड पर्यटन रहीपर आई पश्चर को आम 4 थर करवा निश्वास नहीं कि तल को धीरे धीरे आप आंठू को भांगे और सीधा हाथ रखी थे आपं कान दुई पार्श्वर हाथ उड़ी थी पूरा सामना को ने 15 सेकेंड रखे देखो आप गोड़ मांसपेशी भी सुदृढ़ होदर एवं 15 सेकेंड पर धीरे धीरे रिलैक्स हो जाए पूरा हाथ को रिलैक्स करदे ये आप 5-10 सेकेंड फेरे छोट ब्रेक नहीं पारे ताधे भी आपश्वास नहीं पार्थे और छाड़ पार्थे तो आउ थे करवा आराम से ज्यादा नहीं थोड़ा सा स्ट्रेच 10 सेकेंड्स 10, 9, 8, 7 फिंगर्स क्लोज 6, 5, 4, 3, 2, and 1 अच्छा ब्रीथ इन स्ट्रेच डाउन 1, 2, 3, 4, 5, 6, 7, 8, 9, 10 सीधा रिलीज करना सीधा हाथ रिलीज करना और दो बार 3 एक साथ कंटिन्यू फिंगर्स थोड़ा सा क्लोज डाउन 1, 2, 3, 4, 5, 6, 7, 8, 9, and 10 जहाँ भी आप करेंगे निश्वास प्रश्वास करेंगे मैंने ब्रिथ इन आ ब्रिथ आउट सहित टिके तल को बस जो पर्यंत आप कंफर्टेबल मैंने जो पर्यंत आप जबरदस्ती करें कारण जो भी जिनस कंफर्टेबली करती आपकी सहज होता है धीरे धीरे निश्वास छाड़े आर गोटे आउ गोटे फायदा आपंकर कांध भी सुदृढ़ हो मैंने शोल्डर्स जहाँ प्रॉब्लम थाए ताको शोल्डर्स भी स्ट्रॉन्ग हो जाए जमी फ्रोजन शोल्डर्स कहतु कि स्टिफनेस थाए शोल्डर रे से माने भी जी आसन करछंती भी बहुत भल
ଏଇ ଆସନଟିକୁ ଆମେ ଶେଷ ଥର ପାଇଁ କରିବା ଏବଂ ଦିନ ଓକେ ରିଲାକ୍ସ ଏବେ ଆମେ ପୂର୍ବ ସ୍ଥିତିକୁ ବୁଲିଯିବା ତ ଏଇ ଆସନ ନାଁ ହେଉଛି ଉଷ୍ଟ୍ରାସନ କିମ୍ବା କହିପାରିବେ କ୍ୟାମେଲ୍ ପୋଶ୍ଚର୍ ଗୋଟେ ଭେରିଏସନ୍ ଏଇ ଆସନ ବି ସମସ୍ତେ କରିପାରିବେ କିନ୍ତୁ କିଛିଟି ଲିମିଟେସନ୍ସ ଅଛି ମାନେ କେଉଁ ଲୋକ ଏଇ ଆସନକୁ ଆଭଏଡ଼୍ କରିବେ ଯେଉଁମାନଙ୍କର ହାଇ ବ୍ଲଡ଼୍ ପ୍ରେସର୍ ଅଛି ଅଥବା ଉଚ୍ଚ ରକ୍ତଚାପ ସେମାନେ ଏଇ ଆସନ କରିବେନି କିମ୍ବା ଯେଉଁମାନଙ୍କର ଟିକିଏ ମେଣ୍ଟାଲ୍ ଇସ୍ୟୁଜ୍ ଅଛି କି ଅବସାଦ ଡିପ୍ରେସନ୍ ଆସୁଛି ମାନେ ମୁଡ୍ ସୁଇଙ୍ଗ ହେଉଛି ନେଗେଟିଭ୍ ଥଟ୍ସ ଆସୁଛି ସେମାନେ ବି ସାଙ୍ଗେ ସାଙ୍ଗେ ଏଇ ଆସନ କରିବେନି କିମ୍ବା ଯେଉଁ ଲୋକମାନେ ବେଶୀ ଯଦି ହାଲିଆ ହୋଇଯାଆନ୍ତି କୌଣସି କାମ କଲାବେଳେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ ସେମାନେ ବି ଏ ଆସନ କରିବେନି ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ ଏବଂ ଛୋଟ ପିଲାମାନେ ବି ଏହାକୁ କରିପାରିବେ ତ ଉଷ୍ଟ୍ରାସନ କରନ୍ତୁ ସବୁବେଳେ ଆଉ ନିଜକୁ ସୁସ୍ଥ ରଖନ୍ତୁ ଉଷ୍ଟ୍ରାସନ ଉଷ୍ଟ୍ରାସନର ପୋଶ୍ଚର୍ ତ ଆପଣମାନେ ଦେଖିଲେ ଏବଂ ମୁଁ କହିଦିଏ ଏଇ ଆସନର କିଛି ବେନିଫିଟ୍ସ ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କ ଜଙ୍ଘରେ ଥିବା ସେ ଏକ୍ସଟ୍ରା ଚର୍ବି କମିଯାଏ ତା ସାଙ୍ଗକୁ ପୋଶ୍ଚର୍ ବହୁତ ଭଲ ହୋଇଯାଏ ପାଚନ ଶକ୍ତି ବହୁତ ଭଲ ହୋଇଯାଏ ଆଉ ଯେଉଁମାନଙ୍କର ଲୋୟର୍ ବ୍ୟାକ୍ ପେନ୍ ଅଛି ଏଇ ଆସନ କରନ୍ତୁ ବହୁତ ହି ହେଲ୍ପଫୁଲ୍ ହେବ ଏବେ ଆମେ ଯେଉଁ ଆସନ କରିବା ତା ନାଁ ହେଉଛି ଉତ୍ଥିତ ଏକ ପଦାସନ ଉତ୍ଥିତ ମାନେ ଏକ୍ସଟେଣ୍ଡେଡ଼୍ ଆଉ ଏଇଟା ବି ଗୋଟେ ଭେରିଏସନ୍ସ ଗଲେ ବହୁତ ଲୋକମାନେ ଅଛନ୍ତି କିମ୍ବା ଆମର ସମାଜରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କର ପୋଶ୍ଚର୍ ଏମ ଭଲ ନୁହଁ ମାନେ କୁଜାଇକି ଚାଲନ୍ତି କିମ୍ବା ଟିକେ ବଙ୍କେଇକି ଚାଲନ୍ତି ତ ମେନଲି ଆପଣଙ୍କର କନଫିଡେନ୍ସ ଏଫେକ୍ଟ କରେ ତା ଦେହରେ ଯେତେବେଳେ ଆପଣ ଟିକେ ଟେଢ଼ାମେଢ଼ା ଚାଲନ୍ତି ତ ସବୁବେଳେ ନିଜ ପର୍ସନାଲିଟିକୁ ମେଣ୍ଟେନ୍ କରିପାରିବେ ଯେତେବେଳେ ଆପଣଙ୍କ ପୋଶ୍ଚର୍ ଠିକ୍ ଥିବ ମାନେ ଆପଣ ସିଧା ଚାଲୁଥିବେ ତ ଏଇ ପୋଶ୍ଚର୍ କଲେ ଆପଣଙ୍କ ବାଲାନ୍ସ ଆଉ କୋଡ଼ିନେସନ୍ ନିଜ ଶରୀରକୁ ଆସେ ମାନେ କହିବାକୁ ଗଲେ ଆପଣଙ୍କ ବଡ଼ି ପୋଶ୍ଚର୍ ପୁରା ମେଣ୍ଟେନ୍ ହୋଇକି ଥାଏ ତ ଏଇ ପୋଶ୍ଚର୍ ଆପଣଙ୍କ ପାଇଁ ବହୁତ ଭଲ ତ ଏଇ ଆସନ ଆସନ୍ତୁ କରିବା ଆଉ ଖୁବ୍ ସହଜ ଆସନ ଆମେ ଚାରିଥର ଲେଖାଏଁ କରିବା ତେବେ ମେନଲି ଆମେ ଫୋକସ୍ ରଖିବା କି ଆମର କୋର୍ ମାନେ ଆମ ପେଟ କେମିତି ଟାଇଟ୍ ରଖିବା ଏବଂ ଆମେ ବଡ଼ି କେମିତି ଆମେ ଷ୍ଟ୍ରେଟ୍ ରଖିପାରିବା ପୁରା ବଡ଼ିକୁ ସିଧା କେମିତି ରଖିପାରିବା ଆଉ ଏହା ଅଭ୍ୟାସ କଲେ ଆପଣଙ୍କ ପୋଶ୍ଚର୍ ସବୁବେଳେ ଠିକ୍ ରହିବ ତେବେ ଜୋରେ ଗୋଟେ ନିଶ୍ୱାସ ନେବା ମାନସିକ ଓ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ଏବଂ ଧୀରେ ଧୀରେ ହାତ ସାହାଯ୍ୟରେ ପ୍ରଥମେ ଆମେ ଗୋଡ଼କୁ ଉଠେଇବା ଏବଂ ଧୀରେ ଧୀରେ ନିଜ ସମୟ ଦେଖି ଗୋଡ଼ ପୁରା ସିଧା ଷ୍ଟ୍ରେଚ୍ କରିବା ଏଇଠି ଆପଣ ଟ୍ରାଏ କରିବେ ନିଜ ଶରୀରକୁ ସିଧା ରଖିବା ପାଇଁକି 10 ସେକେଣ୍ଡ ରଖିବା ଏବଂ ଧୀରେ ଧୀରେ ନିଶ୍ୱାସ ସହିତ ଆମେ ଛାଡ଼ିଦେବା ରିଲାକ୍ସ ହୋଇଯିବା ତାପରେ ଏଇଠି ଆଉ କିଛି ସମୟ ଆପଣ ରହିବେ ଆଉ ଥରେ ଗୋଟେ ଗଭୀର ଏବଂ ଲମ୍ବା ନିଶ୍ୱାସ ନେବା ପୁରା ଷ୍ଟ୍ରେଚ୍ କରିବା ଆଉ ବଡ଼ିକୁ ପୁରା ସିଧା ରଖିବେ ଯେତେ ଆପଣ ନିକୁ ଷ୍ଟ୍ରେଟ୍ ରଖିପାରିବେ ମାନେ ଆଣ୍ଠୁକୁ ସିଧା ରଖିବେ ସେତିକି ଆପଣଙ୍କ ପାଇଁ ଭଲ ଏବଂ ରିଲାକ୍ସ ହୋଇଯିବା
ଏବଂ ନିଶ୍ୱାସ ଆମେ ଛାଡ଼ୁଥିବା ଏବଂ ନିଶ୍ୱାସ ବି ନେଉଥିବା ସେହି ସମୟରେ। ଏବେ ଆଉ ଥରେ ଲମ୍ବା ଏବଂ ଗଭୀର ନିଶ୍ୱାସ ନେବା। ପ୍ରଥମେ ଗୋଡ଼କୁ ଯେମିତି ଉଠାଇଲେ ହାତ ସାହାଯ୍ୟରେ ଏବଂ ଧୀରେ ଧୀରେ ଆଣ୍ଠୁରୁ ସିଧାକୁ ଆପଣ ପୁରା ଗୋଡ଼କୁ ରଖିବେ, ପୁରା ଆଣ୍ଠୁରୁ ସିଧା ଭାଙ୍ଗିବେ, ଗୋଡ଼କୁ ଷ୍ଟ୍ରେଟ୍ ରଖିବେ, ବଡିକୁ ଷ୍ଟ୍ରେଟ୍ ରଖିବେ ଏବଂ ରିଲାକ୍ସ। ଆଉ ଥରେ ଆମେ କରିବା ନିଶ୍ୱାସ ନେବା। ପ୍ରଥମେ ଗୋଡ଼ ଧୀରେ ଧୀରେ ଆପଣ ଉଠାଇବେ, ହାତ ସାହାଯ୍ୟରେ ଗୋଡ଼କୁ ଉଠାଇକି ପୁରା ଷ୍ଟ୍ରେଟ୍ ରଖିବା, ଯେଉଁପରି ଆମ କମ୍ଫର୍ଟେବୁଲ, ଜବରଦସ୍ତି କରିବେନି। ଧୀରେ ଧୀରେ ଅଭ୍ୟାସ ପରେ ଆପଣଙ୍କର ଷ୍ଟ୍ରେଟ୍ ହୋଇଯିବ ଏବଂ ରିଲାକ୍ସ ହୋଇଯିବ। ତ ଆମେ ବୁଲିଯିବା, ପୂର୍ବ ସ୍ଥିତିକୁ ପହଞ୍ଚିଯିବା। ତ ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆସନ। ଆଉ ଏଇ ଆସନ ଯଦି ଆପଣ ନିୟମିତ ଭାବେ କରୁଛନ୍ତି, ଯେମିତି କହିଲି, ଆପଣଙ୍କ ବଡ଼ିରେ ଗୋଟେ ବାଲାନ୍ସ ପଳେଇ ଆସେ, ମାନେ ବଡ଼ିର କୋଡ଼ିନେସନ୍ ପଳେଇ ଆସେ। ମାନେ ଯେଉଁମାନେ ବଙ୍କା ହେଇକି ଚାଲୁଛନ୍ତି କିମ୍ବା ତେଢ଼ା ହେଇକି ଚାଲୁଛନ୍ତି, ତାଙ୍କର ବି ପୋଶ୍ଚର୍ରେ ଟିକିଏ ଉନ୍ନତି ଆସେ। ତ ଏଇ ପୋଶ୍ଚର୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫାଇଦା ହେବ। କିନ୍ତୁ କିଛିଟି ପ୍ରିକସନ୍ସ ଅଛି, କେଉଁ ଲୋକମାନେ ଏଇ ଆସନ କରିପାରିବେନି। ଯେଉଁ ଲୋକମାନଙ୍କ ନିରେ ପ୍ରୋବ୍ଲେମ୍ ଅଛି, ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ସେମାନେ କଦାପି ଆସନ କରିବେନି। କିମ୍ବା ଯେଉଁ ଲୋକମାନଙ୍କ ଆର୍ଥରାଇଟିସ୍ ଅଛି, ମାନେ ୱିକ୍ ଡେନ୍ସିଟି, ମାନେ ହାଡ଼ ଏତେ ଷ୍ଟ୍ରଙ୍ଗ ନାହିଁ କିମ୍ବା କିଛି ପ୍ରୋବ୍ଲେମ୍ ଅଛି ହାଡ଼ରେ, ସେମାନେ ବି ଏଇ ଆସନ କରିବେନି। କିମ୍ବା କାହାର ନି ପ୍ରୋବ୍ଲେମ୍, ଯେମିତି ନି ଇଞ୍ଜୁରୀ ହୋଇଛି କି ନି ରିପ୍ଲେସମେଣ୍ଟ ହୋଇଛି, ସେମାନେ ବି ଏ ଆସନ କରିବେନି। ଆଉ ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ତ ଏ ଆସନ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଉତ୍ଥିତ ଏକ ପାଦାସନ, ଏ ଆସନର ବହୁତ କିଛି ଭଲ ବେନିଫିଟ୍ସ ଅଛି। ଯେମିତିକି ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ବାଲାନ୍ସ ହୋଇଯାଏ, ଆପଣଙ୍କ ବ୍ୟାକ୍ ମସଲ୍ସ, ମାନେ ଲୋୟର୍ ବ୍ୟାକ୍ ମସଲ୍ସକୁ ବହୁତ ହି ଷ୍ଟ୍ରେଙ୍ଥ ମିଳେ। ତା ସାଙ୍ଗକୁ ଆପଣଙ୍କ ଗୋଡ଼ରେ ଥିବା ମସଲ୍ସ ବି ବହୁତ ଟାଇଟ୍ ହୋଇଯାଏ। ଦେଖିଲେ ତ ଆମ ଫିଟନେସ୍ ଏକ୍ସପର୍ଟ ଅଭିଷେକ ଆପଣମାନଙ୍କ ପାଇଁ କିଛି ନୂଆ ଯୋଗ ଦେଖାଇଲେ ଆଉ ଶିଖାଇଲେ। ଯିବା ପୂର୍ବରୁ ଏତିକି କହିବି, ସବୁଦିନ ଯୋଗର ଅଭ୍ୟାସ କରନ୍ତୁ ଆଉ ନିଜର ମନ ଆଉ ଶରୀରକୁ ସୁସ୍ଥ ରଖନ୍ତୁ।